ପିଲାମାନେ ବର୍ଗଚିତ୍ର ଭିତରେ ବରପତ୍ର କରିବା ପାଇଁ ଆମେ ଆଗେ ଗୋଟିଏ ବର୍ଗଚିତ୍ରକୁ ଅଙ୍କନ କରିବା। ଚାଲ ବର୍ଗଚିତ୍ର ବିଭିନ୍ନ ଉପାୟରେ ଅଙ୍କନ କରିହେବ, ଯେମିତିକି ଆମେ ଗୋଟିଏ ରେଖାଖଣ୍ଡ ନେଇ ତା ଉପରେ ପ୍ରୋଟ୍ରାକ୍ଟର ପକାଇ 90 ଡିଗ୍ରୀ ଆଙ୍କି ତାକୁ ମଧ୍ୟ କରିପାରିବା। ଆଉ ଏମିତି ସିଧାସଳଖ ସ୍କେଲରେ ମାପଚୁପ କରି ଏକ ପ୍ରକାର, ଯେତିକି ଏଠି ମୁଁ ବର୍ତ୍ତମାନ 13 ସେଣ୍ଟିମିଟର ନେଇଛି, 13 ସେଣ୍ଟିମିଟରରେ ଏ ଗାରଟି ପକାଇ ତାଥିରେ ବର୍ଗଚିତ୍ର ଅଙ୍କନ କରିବା ପାଇଁ ବର୍ତ୍ତମାନ ଯାଉଛି। ବର୍ଗଚିତ୍ର ଅଙ୍କନ କରିବା ବଡ଼ ସହଜ, କେବଳ ସ୍କେଲ ଆଉ ପେନସିଲର ବ୍ୟବହାର ଠିକ୍ସେ କରିପାରିଲେ ଆମେ ବର୍ଗଚିତ୍ର ସମ୍ପୂର୍ଣ୍ଣ ଭାବେ କରିପାରିବା। ଯଦି ଆମ ଭିତରେ ଟିକିଏ ଡାଉଟ୍ ରହୁଛି ଆମେ କରିପାରିବାନି, ତାହେଲେ ଆମକୁ ନିହାତି ଭାବେ ପ୍ରୋଟ୍ରାକ୍ଟର ସାହାଯ୍ୟ ଦରକାର ପଡ଼ିବ। ତେବେ ବର୍ତ୍ତମାନ ବର୍ଗଚିତ୍ର ସରିଯାଇଛି, ଏବେ ବର୍ଗଚିତ୍ରର ଦୁଇ କୋଣକୁ ଆମେ ଯୋଡ଼ିବା, ଦୁଇ କର୍ଣ୍ଣରକୁ ଆମେ ଯୋଡ଼ିଦେବା। ଏଭଳି କଲେ ଆମେ କ'ଣ କରିବା ନା, ବର୍ଗଚିତ୍ରର ମଝି ବିନ୍ଦୁଟିଏ ଆମେ ପାଇଯିବା ବା ଅଭ୍ୟନ୍ତରୀଣ ବିନ୍ଦୁଟିଏ ଆମେ ପାଇଯିବା। ଏବେ ପ୍ରତ୍ୟେକ ବାହୁକୁ ଅଧା କରିକି ଗୋଟିଏ ଗୋଟିଏ ବିନ୍ଦୁ କରିବା, ଯେଭଳି ଭାବେ ବର୍ତ୍ତମାନ ମୁଁ କରୁଛି, ଏବଂ ତାକୁ ଯୋଡ଼ିବା। ଯୋଡ଼ିଲା ବେଳେ ଦେଖିବା ସେ ଠିକ୍ ମଝିରେ ଦେଇ ହିଁ ମଝିରେ ସେ ଗତି କରିବ, କେନ୍ଦ୍ରବିନ୍ଦୁ ଦେଇ ଆମେ ଜାଣିବା ଆମର ବର୍ଗଚିତ୍ର ଅଙ୍କନ ଠିକ୍ ଅଛି। ତେବେ ବର୍ତ୍ତମାନ ଆମେ ଏଭଳି ଭାବେ ମଝିରେ ବିନ୍ଦୁ ପକାଇ ପ୍ରତ୍ୟେକ ଗାରକୁ ଅଧା ଲେଖା ଭାଗ କରିସାରିଲା ପରେ ବର୍ଗଚିତ୍ରକୁ ଅଙ୍କନ କରିବା। ଏଇଭଳି ଭାବେ ପ୍ରଥମେ ହାଲକା କରି ଅଙ୍କନ କରିବା, ଦେଖିଲ ନା ଯେମିତି କର୍ଣ୍ଣରକୁ ଯୋଡ଼ି ସାରିଲା ପରେ ମୁଁ କାହିଁକି ଯୋଡ଼ିଥିଲି, ଏବଂ ସେ ଯେଉଁ ଘର ଗୁଡ଼ିକ ପ୍ରତ୍ୟେକ ଗାର ଅଛି ତା'ର ମଝି ବିନ୍ଦୁ ନେଇ ସେଠି ପୁଣି କାହିଁ ଯୋଡ଼ିଥିଲି। ଏବେ ଦେଖୁଛ ତ ବରପତ୍ରର ଯେଉଁ ଚଉଡ଼ାଟି ସମାନ ଚଉଡ଼ା ହୋଇପାରିବ, ଏବଂ ସମାନ ଚଉଡ଼ା କଲାବେଳେ ଆମକୁ ଚିତ୍ର କରିବାରେ ସହଜ ହେବ ବୋଲି ତାକୁ ଅଙ୍କନ ସେଇଭଳି ଭାବେ କରାଯାଇଥିଲା। ତାକୁ ଆଧାର କରି ବର୍ତ୍ତମାନ ମୁଁ ବରପତ୍ର ଅଙ୍କନ କାର୍ଯ୍ୟ କରୁଛି। ଏହାକୁ ଟିକିଏ ତୁମମାନେ ଧ୍ୟାନସେ ଦେଖ କିଭଳି ଭାବେ ତା ହେଉଛି। ବରପତ୍ରର ମଝିଗାରଟି ମୁଁ ବର୍ତ୍ତମାନ କରିଦେଉଛି। ମଝିଗାର କଲାପରେ ତା'ର ଡେମ୍ଫ ତଳକୁ କେତେ ବାଟ ଯିବ, ଏବଂ 4ଟି ଡେମ୍ଫ ଠିକ୍ ଜାଗାରେ ରହିବ ତା'ର ମଧ୍ୟ ଅଙ୍କନ କାର୍ଯ୍ୟ କରାଯାଉଛି ବର୍ତ୍ତମାନ। ଏବେ ଦେଖ ସେ ବରପତ୍ର ଅଙ୍କନ ଏତେ ସମୟ ଲାଗିବାର କାରଣ ହେଉଛି, ତୁମେ ଭାବୁଥିବ ଏତେ ସମୟ କାହିଁକି ଲାଗୁଛି, କାରଣ 4ଟି ବରପତ୍ର ସମାନ ହେବ, ସେଇଥିପାଇଁ ହିଁ ଆମେ ତାକୁ ଏତେ ଧ୍ୟାନସେ ତାକୁ ଚିତ୍ର କାର୍ଯ୍ୟଟିକୁ ଆମେ ଧ୍ୟାନସେ ଏଥିପାଇଁ କରୁଛୁ ଯେ 4ଟି ବରପତ୍ର ସମାନ ହେବ। ଦେଖ କେତେ ଲାଇଟ୍ କରିକି ପ୍ରଥମେ ଏହାର ଚିତ୍ର ହୋଇଥିଲା, ତାକୁ ଧୀରେ ଧୀରେ ତାପରେ ଡିପ୍ କରାହେଉଛି। ଏଭଳି କଲେ କ'ଣ ହେବ, ଆମ ଚିତ୍ର ଅସନା ହେବନି। ଆମେ ଯଦି ମାଡ଼ିକି ପ୍ରଥମରୁ କରିଦେବା, ରବରର ଆବଶ୍ୟକତା ପଡ଼ିବ, ରବର ଘଷିଲା ମାନେ ଚିତ୍ର ଅସନା ହେବ। ସେଥିପାଇଁ ଆମେ କ'ଣ କଲୁ ନା, ହାଲକା କରିକି ପ୍ରଥମେ ଅଙ୍କନ କରି ଦେଖିଲୁ ଯେ 4ଟି ବରପତ୍ରର ଆକାର ସମାନ ଅଛି। ଯେତେବେଳେ ଆମେ ଜାଣିପାରିଲୁ ଯେ 4ଟି ବରପତ୍ର ଆକାର ସମାନ ଅଛି, ସେଇଠୁ ଆମେ କ'ଣ କଲୁ, ତାକୁ ଧୀରେ ଧୀରେ ଗାଢ଼ା କଲୁ। ଗାଢ଼ା କଲା ପରେ ବି ଦେଖିବାକୁ ପଡ଼ିବ ତା ସମାନ ହେଲା କି ନାହିଁ। ଆସ ଟିକେ ପାଖରୁ ଦେଖିନେବା, ବର୍ତ୍ତମାନ ତୁମକୁ ପ୍ରାୟ ସମାନ ହେଲା ପରି ଲାଗୁଥିବ। ଏବେ କଲମ ସାହାଯ୍ୟରେ ମଝିଗାରଟି ନେବା, ମଝି ଡେମ୍ଫଟି ନେଇସାରିଲା ପରେ ଆମେ ବରପତ୍ରକୁ ଅଙ୍କନ କାର୍ଯ୍ୟ କରିବା। ଦେଖ କିଭଳି ଭାବେ ସେ ଅଙ୍କନ କାର୍ଯ୍ୟ ହେଉଛି, ତୁମମାନେ ଧ୍ୟାନସେ ତାକୁ ଦେଖୁଥିବ, ଏବଂ ତା ଭିତରେ ଥିବା ଶିରା ଗୁଡ଼ିକ କିଭଳି ଭାବେ ପଡ଼ୁଛି ତାହା ମଧ୍ୟ ଦେଖ। ଏହା ତ ଅତି ସହଜ କାର, ସେଥିପାଇଁ ଆକୁ ଆଉ ପେନସିଲ୍ କରି ଆମେ ଚିତ୍ରକୁ ବେଶୀ ଅସନା ନ କରିବାଟି ଭଲ, ସେଥିପାଇଁ ଏଇଭଳି କରାଯାଉଛି। ଅଳ୍ପ ପେନସିଲ୍ ବ୍ୟବହାର ହୋଇପାରିବ,
ସହଜରେ ଚିତ୍ର ହୋଇପାରିବ ତାହାର ଇଏ ହେଉଛି ନମୁନା ତୁମକୁ କରି ଦେଖାଯାଉଛି। ବର୍ତ୍ତମାନ ଚାରୋଟି ପତ୍ର ସମ୍ପୂର୍ଣ୍ଣ ଆମେ ଚିତ୍ର କଲା ପରେ ହିଁ ତା ଦେହରେ ଯଦି ରଙ୍ଗ କାର୍ଯ୍ୟ କରିବାକୁ ଚାହିଁବା ତାହେଲେ କରିବା। ଏଥିରେ ରଙ୍ଗ କାର୍ଯ୍ୟ ପ୍ରାୟ ହୁଏ ନାହିଁ, ପରୀକ୍ଷାରେ ପଡ଼େ ନାହିଁ, କିନ୍ତୁ ଯଦି ପଡ଼ିଲା ଯେହେତୁ ଚିତ୍ରଟେ ଅଛି ରଙ୍ଗ ଦେବାର ଅସୁବିଧା କ'ଣ ଅଛି। ତେଣୁ ଆମେ ସବୁବେଳେ ଯେତେବେଳେ ବର୍ଗଚିତ୍ର ଭିତରେ ଯେକୌଣସି ଚିତ୍ର କରୁଛେ, ବରପତ୍ର କରୁ, ଚାବି କାଠି କରୁ, କିମ୍ବା କନିଅର ଫୁଲ କରୁ, ଯେଉଁଟା ବି କରୁ, ଆମକୁ ସମ୍ପୂର୍ଣ୍ଣ ଚିତ୍ରଟିକୁ ସମ୍ପୂର୍ଣ୍ଣ ଭାବେ ପ୍ରଥମରୁ ଠିକ୍ କରିବାକୁ ପଡ଼ିବ। ଦେଖ ବର୍ତ୍ତମାନ ମୋର ଭିତରେ ଥିବା କାର୍ଯ୍ୟ ପତ୍ର କାର୍ଯ୍ୟ ସରିଯାଇଛି, ପ୍ରାୟ ସମାନ ହୋଇଗଲା। ଏବେ ମୁଁ ଚାରିପଟରେ ତାକୁ ଟିକିଏ କଳାକାରରେ ପକାଇ ଦେଇକି ବର୍ଗ ଚିତ୍ରଟିକୁ ଠିକ୍ କରି ନେଉଛି। ଏବେ ରବର ସାହାଯ୍ୟରେ ତାକୁ ପରିଷ୍କାର ଭାବେ ଲିଭାଇ ଦେବି, କାହିଁକିନା ତୁମକୁ ଟିକିଏ ରଙ୍ଗ କରି ଦେଖାଇବାକୁ ଇଚ୍ଛା ଅଛି। ରଙ୍ଗ କାର୍ଯ୍ୟ କେମିତି ଭାବେ କରାଯିବ ତାହା ମଧ୍ୟ ତୁମେ ଦେଖିବ। ପ୍ରଥମେ ଆମେ କ'ଣ କରିବା ନା, ଲାଇଟ୍ ଗ୍ରୀନ୍ କଲର୍ ନେବା, ତାକୁ ସମାନ ଭାବେ ବଳି ଦେବା। ଆସ ବଳି ଦେବା ଲାଇଟ୍ ଗ୍ରୀନ୍ କଲର୍କୁ ସମାନ ଭାବେ ଚାରୋଟି ବରପତ୍ରରେ। ବରପତ୍ରର ଚିତ୍ର ସମାନ ଅଛି, ରଙ୍ଗ ମଧ୍ୟ ସମାନ କରିବାକୁ ଚେଷ୍ଟା କରିବା। ଦେଖ ବର୍ତ୍ତମାନ ପ୍ରଥମ ବରପତ୍ରରେ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍ ଦେଇ ଦିଆଗଲା। ଦ୍ୱିତୀୟ ବରପତ୍ର ବର୍ତ୍ତମାନ ସେଇ ଏକା ରଙ୍ଗ ଦିଆଯାଉଛି, ରଙ୍ଗ ବଦଳେଇବାନି। ଚେଷ୍ଟା କରିବା ବରପତ୍ର ଯେଉଁଭଳି ଭାବେ ଆମେ ସମାନ ଭାବେ ରଙ୍ଗ ଚିତ୍ର କଲେ ସେଇଭଳି ସମାନ ଭାବେ ଆମେ ରଙ୍ଗ ମଧ୍ୟ ବୋଳିବା କାର୍ଯ୍ୟ କରିବା ଉଚିତ। ଚାରୋଟି ବର୍ତ୍ତମାନ ବରପତ୍ରରେ ଲାଇଟ୍ ଗ୍ରୀନ୍ କଲର୍ ଦେଇ ଦିଆଗଲା। ଏବେ କ'ଣ କରାଯିବ ଆଗକୁ ଦେଖିବା ପୂର୍ବରୁ ଆସ ଆଉ ଟିକିଏ ଭଲ ଭାବେକୁ ପାଖରୁ ଦେଖିନେବା। ଦେଖ ସମାନ ଭାବେ ବୋଳାଯାଇଛି, ଯେଉଁଠି ଟିକିଏ ଏପଟ ସେପଟ ଅଛି ତାକୁ ଆମେ କ'ଣ କରିବା ନା ପରବର୍ତ୍ତୀ ସମୟରେ ତାକୁ ବାଗେଇଦେବା। ଏବେ ଆମେ ଦୁଇଟି ରଙ୍ଗ ଅଛି, ଗୋଟେ ହେଉଛି ଡିପ୍ ଗ୍ରୀନ୍ କଲର୍ ଯେହେତୁ ଲାଇଟ୍ ଗ୍ରୀନ୍ ଦିଆହେଇଛି, ଏବଂ ତାକୁ ଆଉ ଯେଉଁଠି ଟିକିଏ ଗାଢ଼ା କରିବାକୁ ଆବଶ୍ୟକ ପଡ଼ିବ ସେଠି ଡିପ୍ ବ୍ଲୁର ଆମେ ସାହାଯ୍ୟ ନେଇପାରିବା। ମନେ ରଖିବା ଲାଇଟ୍ ଗ୍ରୀନ୍ କଲର୍, ଡିପ୍ ଗ୍ରୀନ୍ କଲର୍ ଏବଂ ବ୍ଲୁ କଲର୍, ଏହି ସାହାଯ୍ୟରେ ହିଁ ପୁରା ପତ୍ରର ଚିତ୍ରଟି ଆମର ସମ୍ପୂର୍ଣ୍ଣ ହେବ। ଯେତେବେଳେ ବି ଭିଡ଼ିଓ ଦେଖୁଛ ଭଲ ଭାବେ ଅତି କମରେ ଦୁଇ ତିନି ଥର ଦେଖ, ଦେଖିଲା ପରେ ତୁମେ ଜାଣିପାରିବ ଯେ ଅଙ୍କନ କାର୍ଯ୍ୟ ତୁମ ପାଇଁ ସହଜ ହୋଇଯାଉଛି। ବର୍ତ୍ତମାନ ଗ୍ରୀନ୍ ସାହାଯ୍ୟରେ ମଧ୍ୟ ତାକୁ ରଙ୍ଗ ଦେଲି, ପ୍ରଥମେ ଡିପ୍ ବ୍ଲୁରେ ଟିକେ ରଙ୍ଗ କରୁଥିଲି, ବର୍ତ୍ତମାନ ଗ୍ରୀନ୍ ସାହାଯ୍ୟରେ ରଙ୍ଗ କରୁଛି। ଏଠି ମଧ୍ୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ଯେମିତି ଏଥିରେ ଆମେ ସେଡ଼ିଂ କାର୍ଯ୍ୟଟି କରିବା। ପତ୍ରରେ ରଙ୍ଗ ଦେବାର ଅଛି, ସିଧାସଳଖ ଦେଇଦେବା, ସାରିଦେବା ସେମିତି ନୁହେଁ, ଏଠି ମଧ୍ୟ ସେଡ଼ିଂର ଉପଯୋଗ କରେ। ସେଡ଼ିଂ କଲା ମାନେ ଚିତ୍ରଟି ଅତି ସୁନ୍ଦର ଦେଖାଯାଏ। ବରପତ୍ର ବର୍ତ୍ତମାନ ଯେଉଁ ସେଡ଼ିଂ କାର୍ଯ୍ୟ ହେଉଛି, ତୁମମାନଙ୍କୁ ତୁମେମାନେ ୟାକୁ ଲକ୍ଷ୍ୟ କରିବ, ତୁମକୁ ଭଲ ଲାଗିବ ଯେ ଏଥିରେ ସେଡ଼ିଂ କାର୍ଯ୍ୟ ଅଛି ବୋଲି ଭଲ ଲାଗୁଛି, ନହେଲେ ଭଲ ଲାଗିବ ନାହିଁ। କହୁଥିଲି ଭିଡ଼ିଓଟିକୁ ଦୁଇ ତିନି ଥର ଦେଖିଲା ପରେ ହିଁ ତୁମକୁ ସହଜ ହୋଇଯିବ ଆକୁ ଅଙ୍କନ କରିବା। ପ୍ରଥମରୁ ଦେଖିକି ତରବର ହେଇ କରିବା ଉଚିତ ନୁହଁ, ଯେହେତୁ ଏକ ଜ୍ୟାମିତିକ କ୍ଷେତ୍ର ଭିତରେ ଚିତ୍ର, ଆକୁ ଟିକେ ବାଗେଇକି କରିବା। ଯେମିତି ଆମେ ତ୍ରିଭୁଜ ଭିତରେ କରିଛେ ସେମିତି ଚତୁର୍ଭୁଜ ଭିତରେ କରିବୁ ବା ବର୍ଗ ଚିତ୍ର ଭିତରେ କରିବୁ ଏଇଟା। ତାପରେ ଆମେ ବୃତ୍ତ ମଧ୍ୟରେ ମଧ୍ୟ ଏଭଳି ଜ୍ୟାମିତିକ କ୍ଷେତ୍ରର ଚିତ୍ର ପଡ଼େ, ଆମେ ତାକୁ କରିବା। ଯେଭଳି ତୁମକୁ କହିଲି ଯେ ପ୍ରଥମେ ଦେଖିସାରିଲା ପରେ ଅଙ୍କନ କାର୍ଯ୍ୟ ଆରମ୍ଭ କଲେ ଅଙ୍କନ କାର୍ଯ୍ୟ ସହଜ ହୁଏ, ସେଇଟା ହିଁ ତା'ର ଗୋଟିଏ ନିୟମ, ଗୋଟିଏ ପଦ୍ଧତି। ହଠାତ୍ କିଛି ହେବ ନାହିଁ ବା ଏକାଥରକେ କରିଯିବି ହୋଇଯିବ ଦେଖିବା ସେମିତି ହୁଏ ନାହିଁ, ବିଧିବଦ୍ଧ ହେବାକୁ ଟିକିଏ ସମୟ ଦେଇକି ଆମକୁ କରିବାକୁ ପଡ଼ିବ।
ଯଦି ଆମେ ଚାହୁଁ ଆମର ଚିତ୍ର ଭଲ ହେଉ ବୋଲି। ତେଣୁ ଏ ଚିତ୍ରଟି ବର୍ତ୍ତମାନ ସରିବାକୁ ଯାଉଛି। ଏବେ ମାଟିଆ ରଙ୍ଗ ଟିକେ ଟିକେ ଦେଉଛି, କେଉଁଠି ତାର ଯେଉଁ ଡେମ୍ଫ ଅଛି ପତ୍ରର ଶିରା ଅଛି, ଯେଉଁଠି ଆବଶ୍ୟକ ଅଛି ମାଟିଆ ରଙ୍ଗ ଦିଆଯାଉଛି। ତୁମମାନେ ଯେତେବେଳେ ଭିଡ଼ିଓ ଦେଖୁଛ ସବୁବେଳେ ଚେଷ୍ଟା କରିବ ତୁମର ମତାମତ ଦେବ, ଦେଲେ ଆମକୁ ସହଜ ହେବ ଆଉ ଟିକେ ଆକୁ ଭଲ ଭାବେ ତୁମ ନିକଟରେ ପହଞ୍ଚିବା ପାଇଁ। ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ କହିବ ଦେଖିବା ପାଇଁ, ଯେଉଁମାନେ ଅନ୍ୟାନ୍ୟ ଶ୍ରେଣୀରେ ପଢ଼ୁଛନ୍ତି ସେମାନେ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ କଲେ ସବୁ ଭିଡ଼ିଓ ସେମାନେ ଦେଖିପାରିବେ। ଦେଖ ବର୍ତ୍ତମାନ ରଙ୍ଗ କାର୍ଯ୍ୟ ପ୍ରାୟ ସରି ଆସିଲାଣି। ବାରମ୍ବାର ରଙ୍ଗ ଘଷିବାର କାରଣ ଯେଉଁଠି ଟିକିଏ ରଙ୍ଗ ବାକି ରହିଯାଇଛି ବା ଛାଡ଼ିଯାଇଛି ତାକୁ ଠିକ୍ କରିବା। ଶେଷ ପର୍ଯ୍ୟନ୍ତ ଠିକ୍ କରିକି ସମ୍ପୂର୍ଣ୍ଣ ଚିତ୍ର ସାରିବା ହିଁ ବହୁତ ଭଲ କଥା ଚିତ୍ରାଙ୍କନରେ। ତେବେ ଆଜି ଆମର ଏଇ ଚିତ୍ରଟି ସଫଳତା ଭାବେ ସରିଛି। ତୁମେ ମଧ୍ୟ ଆକୁ ଦେଖିକି ତୁମମାନେ ଆକୁ ଦେଖି ଭଲ ଭାବେ ଚିତ୍ରାଙ୍କନ କରିବ ବୋଲି ଆଶା ରଖି ରହୁଛି। ନମସ୍କାର।